ଭଦ୍ରକ ସହରରେ ଡ୍ରେନେଜ୍ ସମସ୍ୟାକୁ ନେଇ ଅଣନିଶ୍ୱାସୀ ହୋଇପଡୁଛନ୍ତି ପୌରବାସୀ। ବିଶେଷକରି ବର୍ଷା ଦିନରେ ପୌରାଞ୍ଚଳରେ ଜଳ ନିଷ୍କାସନର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ 15ରୁ ଉର୍ଦ୍ଧ୍ୱରେ ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେବେ ଗତ 2 ବର୍ଷ ମଧ୍ୟରେ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବହୁ କୋଟି ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଚଳିତ ବର୍ଷ ବର୍ଷା ଋତୁରେ ଜଳବନ୍ଦୀ ସମସ୍ୟାରେ ସୁଧାର ଆସିଥିବା ଦେଖିବାକୁ ମିଳିଛି। ତେବେ ପୌରପାଳିକା ଅଧୀନସ୍ଥ ଡଗମୁଣ୍ଡଠାରୁ ନାସର ନାଳ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଡ୍ରେନ୍ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଜଳ ନିଷ୍କାସନ ବିଭାଜନ ସହାୟତାରେ ନିର୍ମିତ ହେବାକୁ ଥିବା ଏହି ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପୌରାଞ୍ଚଳବାସୀ ମନୁଷ୍ୟକୃତ ବନ୍ୟାରୁ ସମ୍ପୂର୍ଣ୍ଣ ଭାବେ ରକ୍ଷା ପାଇବେ ବୋଲି ଆଶା କରାଯାଉଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ବରେଣ୍ୟ ଅତିଥି ଭାବେ ଏହି ଉତ୍ସବରେ ଯୋଗଦେଇ ଏହି ଡ୍ରେନ୍ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହାର ଲମ୍ବ 1.4 କିଲୋମିଟର ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ 3,49,00,000 ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ଓ କାର୍ଯ୍ୟାଦେଶ ଦିଆସରିଛି। ଏହି ଶୁଭ ଉଦ୍ଘାଟନ ସମୟରେ ଧାମନଗରର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଯୁବନେତା ରାକେଶ ପଣ୍ଡା, ବିଜେଡି ଜିଲ୍ଲା ସଭାପତି ତଥାଗତ ସାମଲ, ପ୍ରିୟବ୍ରତ ନାୟକ ସମେତ ବହୁ ଦଳୀୟ ନେତା, କର୍ମୀ, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ଇଞ୍ଜିନିୟର ବରେନ୍ ଜେନା ଓ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।